ଆପଣ ଜାଣନ୍ତୁ ଯେ ଇନ୍ସୁରାନ୍ସ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ସାଧାରଣତଃ ଯେଉଁମାନେ ସରକାରୀ ଚାକିରି ଆଉ ବିଶେଷ କରି ଯେଉଁମାନେ ପୁଲିସରେ ଚାକିରି, ଏ ଦିଗ ପ୍ରତି ସେମାନେ କେବେ ଗୁରୁତ୍ୱ ଦେଇପାରିନଥାନ୍ତି। ହେଲ୍ଥ ଇନ୍ସୁରାନ୍ସ ଆଜି ଦିନରେ ଯେମିତି ବହୁତ ଆବଶ୍ୟକ ରହିଛି, ବିଶେଷ କରି ଚାକିରିଆମାନଙ୍କ ପାଇଁ। ଆପଣ ନିଜର କଞ୍ଜ୍ୟୁମର ଡ୍ୟୁରେବୁଲର ଇନ୍ସୁରାନ୍ସ, ଭେହିକିଲର ଇନ୍ସୁରାନ୍ସ, ଏଗୁଡ଼ା ସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। କିନ୍ତୁ ବହୁତ ସମୟରେ ଚାକିରିର ଯେଉଁ ପ୍ରେସର ଭିତରେ ଆମେ ଦେଖୁ ଆମ ପିଲାମାନେ ଏକୁ ଗୁରୁତ୍ୱ ଦେଇନଥାନ୍ତି। ସେଇଥିପାଇଁ ଆଜି ଆମେ ଭୁବନେଶ୍ୱର ରିଜର୍ଭ ପୁଲିସ ଲାଇନ୍ରେ ଗୋଟେ ଇନ୍ସୁରାନ୍ସ ଆୱେୟାରନେସ୍ କ୍ୟାମ୍ପେନ୍ ଆରମ୍ଭ କରିଛୁ ଆମର ପୁଲିସ ଅଫିସର ଆଉ ପୁଲିସମ୍ୟାନ୍ଙ୍କ ପାଇଁ, ଯେଉଁଥିରେ କି ସବୁ ମେଜର ଇନ୍ସୁରାନ୍ସ କମ୍ପାନୀ, ଜିଆଇସି ଯେଉଁଟା ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ଆଉ କର୍ପୋରେଟ ଇନ୍ସୁରାନ୍ସ କମ୍ପାନୀ, ସେମାନେ ଭାଗ ନେଇଛନ୍ତି। ସେମାନେ ତାଙ୍କ ଇନ୍ସୁରାନ୍ସର କ'ଣ ସ୍କିମ୍ ଅଛି, କ'ଣ ମାନେ ସେମାନେ କରିପାରିବେ ସେ ବିଷୟରେ ଆଲୋକପାତ କରିବେ। ଆମର ଯେଉଁ ଷ୍ଟାର୍ଟିଂ ଫ୍ରମ୍ ନୂଆ ଯେଉଁମାନେ ଜଏନ୍ କରିଛନ୍ତି ଆରମ୍ଭ କରି ଯେଉଁ ପୁରୁଣା ଅଧିକାରୀ ମାନେ ଅଛନ୍ତି, ସେ ବିଷୟରେ ତାଙ୍କର ଧାରଣା ନିଶ୍ଚିତ ଭାବରେ ଉପୁଜିବ, ଯଦ୍ୱାରା କି ଏଇ ଯେଉଁ ବିଷୟ ଯେଉଁଟା ଗୋଟେ ସାଧାରଣ ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେଇଥିରେ ଆମେ ଯେଉଁ ସମୟ ଦେଇପାରୁନୁ ଏ ଜ୍ଞାନଟା ସେଥିରେ ସାହାଯ୍ୟ କରିବ। ସେଇଥିପାଇଁ କମିଶନରେଟ୍ ପୁଲିସ ତରଫରୁ ଆଜି ଭୁବନେଶ୍ୱର ଅରମାନ ପୁଲିସ ଡିଷ୍ଟ୍ରିକ୍ଟ ରିଜର୍ଭ ପୁଲିସ ଲାଇନ୍ରେ ଏ କ୍ୟାମ୍ପଟି ଅର୍ଗାନାଇଜ୍ କରାଯାଇଛି।